ମୋ ବାମପଟର ଯେଉଁ ବହିଟିକି ଧରିଛି ଆପଣ ଦେଖନ୍ତୁ, ମୁଁ ଏଥିରେ କରିଛି 9000 ଟଙ୍କା ଲୋନ୍ କରିଛି। ମୁଁ ଏ ନେଇଛି 8800, ଏ ବହିରେ ବି 200 ଟଙ୍କା ମୋର ଅଛି। ଏ ବହିଟି ପ୍ରଥମ ବହି ମୋର, ଏଇଥିରେ ମୁଁ ଲୋନ୍ କରିଥିଲି। ଏ ବହିଟି ମୋର ହଜିଯାଇଥିବାରୁ ପ୍ରଥମେ କେତେ ଟଙ୍କା ଥିଲା? 9000 ଟଙ୍କା ମୁଁ ଲୋନ୍ କରିଛି। 8800 ନେଇଛି, 200 ଟଙ୍କା ବହିରେ ମୋର ଅଛି, ଦେଖନ୍ତୁ ବହିରେ ପରିଷ୍କାର। ତାପରେ ଯେତେବେଳେ ବହି ନାଗି ପଇସା ନାଗି ଏଇ ଘଟଣାଟା ଉଠିଲା, ତାପରେ ଦ୍ୱିତୀୟ ଏ ବହିଟା ମୁଁ ପାଇନଥିଲି, ଘରେ ରହିଯାଇଥିଲା, ହଜିଯାଇଥିଲା। ତାପରେ ଏ ବହିଟିକୁ ମୁଁ ପାଇଲି। ଏ ବହିଟିକୁ ଯେତେବେଳେ ନେଲି, ଦେଖନ୍ତୁ ମୋର ହେଇଛି 172,700 ମୋର ଋଣ ହେଇଛି, ଯିଏକି ନେଇଛି ପ୍ରମୋଦ ରଞ୍ଜନ ପରିଡ଼ା ଏ ବହିଟିକି ନେଇଛି। ଏଇ ମିଡ଼ିଆରେ 8 ଘଣ୍ଟା ମୁଁ ବାଇଟି ଦେବାରୁ ରାଜାବାବୁ ନିଜେ ପୋଲିସର ଧମକ ଦେଇ ମୋତେ ଘରୁ ଉଠେଇ ନେବା ପାଇଁ ଧମକ ଦେଇଛନ୍ତି। ନିଜେ ମନ୍ତ୍ରୀ ଥାନାବାଲା କହିଲେ, କିଏ ଅବୟବାବୁ ପଚାରିଲେ ଫୋନ୍ କରି ଯେ କୈଳାସନାଥ କାହିଁ ଉଠେଇ ଆଣିବାକୁ କହିଲ, ନା ଯେଉଁ ମନ୍ତ୍ରୀଙ୍କ ପ୍ରେସର ଟିକେ କହିଦେଲେ ସେ ନେଇ ଉଠେଇଲେ, ଆଉ ଆମେ ଜାଣିନୁ ତ। ତେଣୁ ରାଜାକୁ ମୁଁ ମିଡ଼ିଆ ଆଗେ ବାଇଟି ଦେବାରୁ ମୋତେ ପୋଲିସର ଧମକ ନେଇକି ଉଠେଇ ଦେଉଛନ୍ତି। ଏମିତି ବି ଲୋକ ଅଛନ୍ତି, ତାଙ୍କର ଚାକିରିରୁ ବି ବାହାର କରିଦେଇଛନ୍ତି। ଆଉ ଏବେ ବି ମୁଁ ଠକେଇ ଅଭିଯୋଗରେ ଯେତେବେଳେ ଆପଣ ଗଣମାଧ୍ୟମ ଆଗରେ ମିଡ଼ିଆ ଆଗରେ କହିଲେ ଆପଣଙ୍କୁ ଧମକ ମିଳିଲା? ଧମକ ମିଳିଲା, ପୋଲିସ ମୋ ଘରକୁ ଯାଇଥିଲେ ମୋତେ ଉଠେଇ ନେବା ପାଇଁକା। ତେଣୁ କରିକି ଏମିତି ବି ଲୋକ ଅଛନ୍ତି, ତାଙ୍କ ଚାକିରିରୁ ତାଙ୍କୁ ଯେଉଁ ଟୁକୁର ଟୁକୁର ଚାକିରି କରିଥିଲେ ତାଙ୍କୁ ବି ବାହାର କରିଦେଲେ। ମୁଁ ବି ରାଜାବାବୁଙ୍କୁ କହୁଛି, ଆଉ ଯେତେ ଚାଷୀ ଅଛନ୍ତି ଗୋଟେ ଟ୍ରକ୍ ପଠାନ୍ତୁ, ଯେତେ ବଳଦ ଆଉ ଲଙ୍ଗଳ ଏଗୁଡ଼ା ବି ନେଇଯାଆନ୍ତୁ, କୋଡ଼ି ଫାଉଡ଼ା ନେଇଯାଆନ୍ତୁ, ଆମେ ଚାଷ କରିବା ପୁଣି ରାଜାବାବୁଙ୍କ ପାଦ ତଳେ ଯାଇ ପଡ଼ିବୁ। ଆଉ ରାଜାବାବୁ ଏଇ ହେବ, ମୁଁ ରାଜାବାବୁଙ୍କୁ କହୁଛି, ରାଜାବାବୁ ଯଦି ଶୁଣୁଥାନ୍ତୁ ମୁଁ ଆଜିର ଦିନରେ କହୁଛି କେତେ ଲଙ୍ଗଳ ଆଉ ହଳ ଅଛି, ରାଜାବାବୁଙ୍କୁ କହିଦିଅନ୍ତୁ ଆସିକି ନେଇଯିବେ। ମୁଁ କହୁଛି ରାଜାବାବୁ ଯଦି ଶୁଣୁଛନ୍ତି, ସଠିକ୍ ପ୍ରମାଣ ମୁଁ ଦେଉଛି, ଆସିକି ଆଜି ରାଜାବାବୁ ସ୍ୱଚ୍ଛାସ ଆସିକି ସବୁ ଚାଷୀମାନଙ୍କ ଲଙ୍ଗଳ ଜୁଆଳି ବଳଦ ସବୁ ନେଇଯାଆନ୍ତୁ।